ପ୍ରାଚୁର୍ଯ୍ୟ ଭିତରେ ଦୁଃଖର ପାହାଡ଼। କେନ୍ଦୁଝର ବଡ଼ବିଲ୍ରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଡାକ୍ତର ମରୁଡ଼ି ଯୋଗୁଁ ରୋଗୀ ହେଉଛନ୍ତି ସତ। ବଡ଼ବିଲ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ମରୁଡ଼ି। ଏଠି ଯଦି କୌଣସି ଲୋକଙ୍କର ଟିକେ ଜ୍ୱର ହୁଏ ତେବେ ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥାଏ, କାହିଁକିନା ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ଆନୁଷଙ୍ଗିକ ସୁବିଧା ନାହିଁ। ମୁଖ୍ୟ କଥା ହେଉଛି ଏଠାରେ ଡାକ୍ତର ମରୁଡ଼ି। ନିୟମ ଅନୁସାରେ ଏଠାରେ ଜଣେ ମେଡିସିନ୍ ସ୍ପେଶାଲିଷ୍ଟ, ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞ, ଜଣେ ସର୍ଜରୀ ଓ ଜଣେ ଶିଶୁ ରୋଗ ବିଶେଷଜ୍ଞଙ୍କ ସମେତ ଅତି କମ୍ରେ 8 ଜଣ ଡାକ୍ତର ରହିବା କଥା, କିନ୍ତୁ ମାତ୍ର 2-3 ଜଣ ଡାକ୍ତରରେ ଚାଲେ ରୋଗୀ ସେବା। ନୂଆ ଡାକ୍ତର ନିଯୁକ୍ତି ପାଇଲେ ବି ଏଠାରୁ ପଳାଇ ଯାଇଥାନ୍ତି। ଗତ 13 ବର୍ଷ ଧରି ଜଣେ ଡାକ୍ତର, ଯିଏକି ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଭାବେ କାର୍ଯ୍ୟ କରନ୍ତି, ତାଙ୍କ ନାଁରେ ଅନେକ ଅଭିଯୋଗ। ଏଠାରେ ଅପରେସନ୍ ଥିଏଟର ତ ଅଛି, ହେଲେ କେବେ ଅପରେସନ୍ ହୁଏ ନାହିଁ। ଅଲ୍ଟ୍ରାସାଉଣ୍ଡ ମେସିନ୍ ତ ଅଛି। मुझे तो लगता है कि उनका मानसिक संतुलन, उनको खुद ही ट्रीटमेंट की जरूरत है, क्योंकि वो डॉक्टर सामल को, हाँ, जो यहाँ पे अगर रह रहे हैं, मैं ऐसा इसलिए बोल पा रही हूँ क्योंकि मैंने मेरे पापा को खोया है। और उस टाइम पे ये नहीं बोलूँगी कि किस तरीके से खोया। हाँ, नॉर्मली अगर हार्ट चोक हो जाता या हार्ट अटैक होता तब मैं बोल सकती थी, लेकिन उन्होंने उस टाइम पे उनके साथ बिहेव ही वैसा किया ना, तो उनको सही टाइम पर आके चेक किया, क्योंकि उनको मेरे पापा की हालत पता थी क्या है। हाँ, फिर भी उन्होंने सही टाइम पर आके चेक नहीं किया। दूसरी बात है ना, तो उनको हाथ लगाया कि अंदर तक बैठाने के लिए भी, तो मैं उनसे क्या एक्सपेक्ट करूँ? ବାକି ସବକେ ସାଥ ତ ଏସା ହି କରତେ ହୋଗେ ନା। ମେଡିକାଲ ଆସିଲା ବେଳେ ମେଡିକାଲରେ ସେଇଭଳିଆ ସୁବିଧା ମିଳୁନି। ବଡ଼ବିଲ୍ ମେଡିକାଲରେ ଗୋଟେ ଏକ୍ସରେଟା ପାଇଁ ବି ଅସୁବିଧାରେ ଅଛି, କି କୌଣସି ପ୍ରକାର ଯେଉଁ ତାଙ୍କର ଯେଉଁ ଯାଞ୍ଚ ହେବା କଥା ମେଡିକାଲ ଯାଞ୍ଚ, ତାହା ବି ହେଇପାରୁନି। ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି, ପାଖାପାଖି ବର୍ଷେ ପାଖାପାଖି ପଡ଼ିକି ରହିଛି, ତା'ର ଟେକ୍ନିକାଲ ଲୋକ ନଥିବାରୁ ସେ ବି ସେଇଭଳିଆ ବନ୍ଦ ହେଇକି ପଡ଼ିଛି। ଏଥିରେ ଅବହେଳିତ ଆମେ ନିଜକୁ ନିଜେ ଫିଲ୍ କରୁଛୁ ଯେ ବଡ଼ବିଲ୍ ଡାକ୍ତରଖାନା ବହୁତ ଅବହେଳିତ ଅବସ୍ଥାରେ ଅଛି, ରୋଗୀ ସେବା ବି ବିପର୍ଯ୍ୟୟ ଚାଲିଛି, ଯାହାଫଳରେ କି ଏଥିପାଇଁ ଆମେ 10-10 ଥର ଆନ୍ଦୋଳନ କଲେ ମଧ୍ୟ ଗଣମାଧ୍ୟମରେ ପ୍ରକାଶିତ ହେଲା ପରେ ମଧ୍ୟ କୌଣସି କର୍ଣ୍ଣପାତ କରାଯାଉନି। ଯାହା ହଉ, ଆଜି ଆମ ସୌଭାଗ୍ୟର ବିଷୟ ଆପଣମାନେ ଆସିଛନ୍ତି, ଯେଉଁଟାକି ଲୋକମାନଙ୍କର ସେବା କ'ଣ ଦୂର ହେବ କ'ଣ ନାହିଁ ଆମେ ଆଶା କରୁଛୁ, ଯେଉଁଟାକି ଦୂର ହେଇପାରିବ ବୋଲି। ବଡ଼ବିଲ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ମାତ୍ର 3 ଜଣ ଡାକ୍ତର ଅଛନ୍ତି, ତାହା ପୁଣି ସେମାନଙ୍କ ମଧ୍ୟରୁ କେହି ବି ବିଶେଷଜ୍ଞ ନୁହନ୍ତି। ପ୍ରଶ୍ନ ଉଠୁଛି, ଜଣେ ଡାକ୍ତର 1 ବର୍ଷରେ ଏଠାରୁ ବଦଳି ହୋଇଯାଉଥିବା ବେଳେ ଅନ୍ୟ ଜଣେ 13 ବର୍ଷ ଧରି କିଭଳି ରହିଛନ୍ତି? ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ବିଭିନ୍ନ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗ ରହିଛି, ତଥାପି ତାଙ୍କର ବଦଳି ହେଉନାହିଁ। ଅଭିଯୁକ୍ତ ଡାକ୍ତରଙ୍କୁ ପଚାରିବାରୁ ଅଭିଯୋଗ ଶୁଣନ୍ତୁ ମ୍ୟାଡମ, ସବୁ ଡିପାର୍ଟମେଣ୍ଟରେ ସବୁଆଡେ ଅଭିଯୋଗ ରହୁଛି, ତେଣୁ ଆମେ ଚାହିଁବୁ ସେଟାକୁ ଯାହା ହେଉଛି ପ୍ରୋବ୍ଲେମ ହେଲେ ଆମେ ହେଇ ଶୁଣିଲୁ। ସ୍ୱାସ୍ଥ୍ୟ ସେବାକୁ ନେଇ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଭଳି ବଡ଼ ବଡ଼ ଯୋଜନା, କିନ୍ତୁ ବଡ଼ବିଲ୍ରେ ଦେଖିବାକୁ ମିଳିଛି ଏହାର ବିପରୀତ ଚିତ୍ର, ଯାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କେବେ ଉପାନ୍ତ ଅଞ୍ଚଳରେ ପହଞ୍ଚିବ ସଠିକ୍ ସ୍ୱାସ୍ଥ୍ୟ ସେବା? କେବେ ଖାଲି ଥିବା ଡାକ୍ତର ପଦବୀ ପୂରଣ କରିବେ ରାଜ୍ୟ ସରକାର? ବଡ଼ବିଲ୍ରୁ ଭିଡିଓ ଜର୍ନାଲିଷ୍ଟ ରାଇମୋହନଙ୍କ ସହ ଶିବାଶିଷ ଓ ସତ୍ରପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ବସ ନ୍ୟୁଜ୍।